ଆଜି ହେଉଛି କୁମ୍ଭ ମାସର 14 ଦିନ ଫେବୃଆରୀ 26 ତାରିଖ 2026 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥି ରାତ୍ର 12ଟା 34 ପରେ ଏକାଦଶୀ ତିଥି। ଆଜି ଫଗୁ ଦଶମୀ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ। ଶ୍ରୀମନ୍ଦିରେ ଫଗୁ ଦଶମୀ ଓ ଦୋଳଯାତ୍ରା ଆରମ୍ଭ। ସୁଦଶା ବ୍ରତ। ଆଜିର ଶୁଭକର୍ମ ନାମକରଣ, ଚୂଡ଼ାକରଣ, କର୍ଣ୍ଣଭେଦ, ବିଦ୍ୟା ଆରମ୍ଭ, ଦୀକ୍ଷା ଗ୍ରହଣ, ଦେବତା ଗଠନ ଓ ପ୍ରତିଷ୍ଠା, ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ, ପ୍ରତିଷ୍ଠା, ଜଳାଶୟ ଆରମ୍ଭ କରିପାରିବେ। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିବା 8ଟା 27 ମଧ୍ୟରେ, ଦିବା 10ଟା 47 ଗତେ, ଦିବା 1ଟା 9 ମଧ୍ୟରେ, ଦିବା 4ଟା 18 ଗତେ, ସନ୍ଧ୍ୟା 5ଟା 52 ମଧ୍ୟରେ, ରାତ୍ର 9ଟା 7 ଗତେ, ରାତ୍ର 9ଟା 56 ମଧ୍ୟରେ, ରାତ୍ର 1ଟା 11 ଗତେ, ରାତ୍ର 2ଟା 48 ମଧ୍ୟରେ, ରାତ୍ର 4ଟା 26 ଗତେ, ପ୍ରାତଃ 6ଟା 4 ମଧ୍ୟରେ। ଆଜିର ମାହେନ୍ଦ୍ର ବେଳା ରାତ୍ର 7ଟା 29 ଗତେ, ରାତ୍ର 9ଟା 7 ମଧ୍ୟରେ। ଆଜିର ରାଶିମାନଙ୍କର ଭଲ ମନ୍ଦ। ମେଷ ରାଶି ନୂତନ ଆୟର ସମ୍ଭାବନା ରହୁଛି। ବୃଷ ରାଶି ବ୍ୟୟ ବୃଦ୍ଧି ହୋଇପାରେ। ମିଥୁନ ରାଶି ପ୍ରଶଂସିତ ହୋଇପାରନ୍ତି। କର୍କଟ ରାଶି କର୍ମରେ ଖୁସି ଅନୁଭବ କରିବେ। ସିଂହ ରାଶି ପ୍ରତିଘାତ। କନ୍ୟା ରାଶି ଅର୍ଥ ଲାଭ ହେବାର ସମ୍ଭାବନା ରହୁଛି। ତୁଳା ରାଶି ଆର୍ଥିକ ସୁଖ ମିଳିପାରିବ। ବିଛା ରାଶି ଦ୍ରବ୍ୟ ଲାଭ ହେବ। ଧନୁ ରାଶି ପିଲାମାନଙ୍କ ପାଇଁ ଚିନ୍ତିତ ହେବେ। ମକର ରାଶି କଳହ ଯୋଗ ରହୁଛି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ। କୁମ୍ଭ ରାଶି କର୍ମରେ ଖୁସି ଅନୁଭବ କରିବେ। ମୀନ ରାଶି ଅଯଥା କଷ୍ଟ ଅନୁଭବ କରିପାରନ୍ତି।